नमस्कार अर्गस अपडेट को स्वागत करुछु आथरे प्रथमे हेडलाइंस तिर्तोल निर्वाचन आचरण विधि उल्लंघन प्रसंग निर्वाचन कमिशनर निकट में फेराद है बीजेपी 72 घंटा भितर नोटिस करने को इलेक्शन कमिशन का प्रस्तुत प्रतिश्रुति से जवाब रखा बीजेपी ग्यांगस्टर राजा आचार्य को गिरफ दादावटी जुलूम अभोग राजा को उठाई ना कमिशनरेट पुलिस क्यापिटाल थाना चली चेरा महामारी में महालुट दीपालोक में हिताधिकारी चून लगाऊंट डिनर गरीब हिताधिकारी राशन सामग्री हड़प अनुगुल तड़गड़ ग्राम आसला संगीन अभोग ब्रजराजनगर में निरे पोड़ दंपति मृत्यु घटना पांच जन को अटक रखी पचराउचरा कर पुलिस साइंटिफिक तदंत पर मृतदेह पड़ा स्थान में पड़ा रक्त छिटा हत्या सन्देह तदंत दुई विधानसभा आसन में उपनिर्वाचन पर रणनीति बालेश्वर और तिर्तोल में घर घर बुली प्रचार में व्यस्त प्रार्थी आज प्रार्थीपत्र जांच 19 नामांकन पत्र प्रत्याहार एवं सुवर्णपुर जननी जंत्रणा करभा ब्लक अंतर्गत बड़माल गांव आसला अभावन दृश्य रास्ता खराब जो गांव को आसलानी आंबुलांस 1.5 किलोमीटर चली चली गले प्रसूति आज आरंभ है शारदीय नवरात्रि पूजा कोरोना पर फिका माहौल मंदिर में ना भक्तों भिड़ रीतनीति चली पूजा अर्चना तिर्तोल निर्वाचन आचरण विधि उल्लंघन और कोविड नियम सठिक अनुपालन हो अभोग निर्वाचन कमिशनर द्वारस्थ हो बीजेपी गत 15 तारीख में तिर्तोल एक कर्मी सम्मेलन में सांसद राजश्री मल्लिक मंत्री प्रताप जेना और पूर्वतन विधायक देवाशिष सामंतराय 500 अधिक कर्मी बैठक करुवा बेले सामाजिक दूरता और मास्क नाला से प्रार्थीपत्र दाखल समय 1000 अधिक लोक रायम भांगी अभोग कर दल अभियोग आसीथिबा लोकंकु 72 घंटा भितर नोटिस कराजिबो बोली निर्वाचन कमिशनर प्रतिश्रुति देइथिबा बीजेपी कहिछि। एई मास 15 तारिख दिन तिर्तोल निर्वाचन मंडली रे बिजु जनता दल गोटे कर्मी सम्मेलनी करथिला जौथरे एमपी राजश्री मल्लिक एमएलए देवाशिष सामंतराय राज्यर मंत्री प्रताप जेनांक समेत 500 ऊर्ध कर्मी गोटे हॉल भितरे बिना मास्क रे बिना सोशल डिस्टेंस मेंटेन करिकरी कर्मी सम्मेलनी करिचंती ता भितरे कौनसी डिस्प्यूट कारण रु ठेलापेला मध्य हेचंती आउ जो भली भाबरे बसीथिले संपूर्ण वायोलेशन ऑफ कोविड नॉर्म्स वायोलेशन ऑफ इलेक्शन कोड ऑफ कंडक्ट ये गोटे विषय 16 तारीख दिन तंकर जो नॉमिनेशन फाइल हला सेठी तंकर कैंडिडेट विजय शंकर दास तांको सहित एमपी राजश्री मल्लिक एवं अन्यान्य इम्पोर्टेंट कार्यकर्ता सह हजार हजार लोक नॉमिनेशन फाइल करिया को जाइथिले जेतेबेले इलेक्शन कमिशन स्पष्ट भाव रे कहिचंती जे अति बेसी रे 100 लोकों को नहीं कि जिबे जो रैली रे आ भीतर को मात्र कैंडिडेट सहित 2 जन जाइपरिबे बिजु जनता दल शासक दल आमे मानुछु 20 वर्ष शासन कले माने नुहे जे कोविड रो नियम उल्लंघन करिवे आउ जो इलेक्शन कोड ऑफ कंडक्ट अच्छी ताकू खोला खोली उल्लंघन करिवे आमे सीडी सहित वीडियो रिकॉर्डिंग सहित आज सीईओ को पाखरे फेरा देचु सी आमको प्रतिश्रुति देचंती 72 घंटा भितरे तांकू एक्सप्लेनेशन मागिवे जे बाय नेम जो मानक नाम आपन आगर कहली से मानको बाय नेम एक्सप्लेनेशन मगा हबो जहां एक्शन नबा कथा से एक्शन लेबे मु जति जानछु मु अनुमान करछि कोविड नियम तो बिजु जनता दल कोन से नेता कोविड नियम भांगी नांदी किंतु कर्मी माने जति कति कोन करथिबे मु कहि परबे नै समस्त तो उत्साहित अछन्ति हजार हजार संख्या रे कर्मी उत्साहित अछन्ति आमे मना करथु बेसी संख्या रे आसने कम लोक जीवा हेले भी न सुनि करी बहुत कर्मी बिजु जनता दल प्रति उत्साहित आसी थे कौन करपरि कितु बिजु जनता दल सब नेता कई कोविड उल्लंघन करना बुझे
ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କ କୋର୍ଟ ଚାଲାଣ କରିଛି କମିଶନରେଟ୍ ପୁଲିସ୍। ଦାତା ବଟି ମାଖିବା ଅଭିଯୋଗରେ ରାଜା ଆଚାର୍ଯ୍ୟଙ୍କ ଗିରଫ କରିଥିଲା କମିଶନରେଟ୍ ପୁଲିସ୍। ନିଜେ ଠିକ୍ ଥିବା ସହ ତାଙ୍କର ସମସ୍ତ ଫାଇଲ୍ ପତ୍ର ଠିକ୍ ଥିବା ରାଜା କହିଛନ୍ତି। ଦାତା ବଟି ଆଦାୟ ଅଭିଯୋଗରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଗିରଫ କରିବା ପରେ କ୍ୟାପିଟାଲ ଥାନାରେ ଜେରା କରିଥିଲା ପୁଲିସ୍। ପୁରୁଣା ବସ୍ଷ୍ଟାଣ୍ଡ ଅଞ୍ଚଳରେ ବଟି ମାଗୁଥିଲା ରାଜା ଓ ତାଙ୍କ ସହଯୋଗୀ ସରକାରୀ ଜାଗା ଜବରଦଖଲ କରି ଦୋକାନ କରିବା ନାଁରେ ଟଙ୍କା ମାଗୁଥିଲେ। ରାଜାଙ୍କ ସହ ତିନି ଜଣ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଏହାସହ ଦାମୀ ବାଇକ୍ ସହ ଶାବଳ ଓ ପଲିଥିନ୍ ଜବତ କରିଛି ପୁଲିସ୍। ବିରଞ୍ଚି ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ରାଜା ଦୀର୍ଘ ଦିନ ଜେଲ୍ରେ ରହିବା ପରେ ସୁପ୍ରିମକୋର୍ଟର ଜାମିନ ପାଇଁ ବାହାରିଥିଲେ। ତେବେ ଜ୍ୟୋତି ମୋଟର୍ସ କିଡ୍ନାପ୍ ମାମଲାରେ ମଧ୍ୟ ରାଜାର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଜେଲ୍ରୁ ବାହାରିବା ପରେ କଟକ ମାଲଗୋଦାମ ଥାନା ପୁରୁଣା ମାମଲାରେ ଗିରଫ କରିଥିଲା। ଏବେ ଆମେ ତାକୁ ରଖିଛୁ ଥାନାରେ ଗିରଫ କରାଯାଇଛି ଏବଂ ଆମେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମକୁ କିଛି ସମୟ ଲାଗିବ ଆପଣଙ୍କୁ ଆମେ ଡିଟେଲ ଭାବରେ ଦେବୁ। ଦେଖନ୍ତୁ ଏବେ ଆମେ ତାଙ୍କୁ ଡିଟେନ୍ କରିଛୁ ଏବଂ ଥାନାରେ ରଖିଛୁ ଇନଭେଷ୍ଟିଗେସନ୍ ଚାଲିଛି ଆପଣଙ୍କୁ ଆମେ ବହୁତ ଶୀଘ୍ର ଡିଟେଲ ତଥ୍ୟ ଦେବୁ। ଆମର ପୁରୁଣା ବସ୍ଷ୍ଟାଣ୍ଡ ମାର୍କେଟ ବିଲ୍ଡିଂ ପୁରୁଣା ବସ୍ଷ୍ଟାଣ୍ଡ ପାଖରୁ ଆମେ ଡିଟେଲ ତଥ୍ୟ ଆପଣଙ୍କୁ ଦେଉଛୁ ବହୁତ ଶୀଘ୍ର ଦେଉଛୁ। ଲୋକମାନେ ଡରିକି ଆସନ୍ତିନି। ବ୍ରଜରାଜନଗର ନିଆଁରେ ପୋଡ଼ି ଦମ୍ପତିଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ମୃତଦେହ ପଡ଼ିଥିବା ସ୍ଥାନରେ ରକ୍ତ ପଡ଼ିଥିବା ଓ ଘର ବାହାରେ ବିଭିନ୍ନ ସ୍ଥାନରେ ପଡ଼ିଥିବା ରକ୍ତ ଛିଟା ସ୍ଥାନରେ ବାଲି ଢାଙ୍କି ଦିଆଯାଇଥିବାରୁ ସନ୍ଦେହ ଘନୀଭୂତ ହୋଇଛି। ହତ୍ୟା ସନ୍ଦେହରେ ପୁଲିସ୍ ପାଞ୍ଚ ଜଣଙ୍କୁ ଉଠାଇ ନେଇ ଅଟକ ରଖି ପଚରାଉଚରା ଜାରି ରଖିଛି। ଗତକାଲି ବ୍ରଜରାଜନଗର ଥାନା ଅନ୍ତର୍ଗତ ରାମପୁର କଲୋନୀରେ ଘଟିଥିଲା ଅଭାବନୀୟ ଘଟଣା। ଗିରିବର ଦାସ ଓ ଗୀତା ଦାସ ନାମକ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା ପରେ ପୋଡ଼ି ମାରି ଦିଆଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ଙ୍କ ସହ ଏସ୍ପି ରାହୁଲ ପିଆର୍, ବ୍ରଜରାଜନଗର ଏସ୍ଡିପିଓ ଦିଲୀପ ଦାସ ଓ ବ୍ରଜରାଜନଗର ପୁଲିସ୍ ପହଞ୍ଚି ଛାନ୍ଭିନ୍ କରିବା ପରେ ମୃତକଙ୍କ ସମ୍ପର୍କୀୟଙ୍କ ଜଣେ ଯୁବତୀ ସହ ପାଞ୍ଚ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଅନ୍ୟପଟେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଥିବା ବେଳେ ମୃତକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ଦେଖୁଛୁ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ପରେ ଆଉ ତଥ୍ୟ ଜଣାପଡ଼ିବ। କରୋନା ଟିକା ଆସିବା ପରେ କେଉଁ ଲୋକଙ୍କୁ ପ୍ରଥମେ ଟିକା ପ୍ରଦାନ କରାଯିବ ସେଥିପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି କେନ୍ଦ୍ର ସରକାର। ଟିକା ପ୍ରଦାନ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଭାରତର ପ୍ରାୟ 30 କୋଟି ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହୋଇଥିବା ବ୍ୟକ୍ତିମାନଙ୍କ ବୟସ 50ରୁ ଅଧିକ ରହିବ ଓ ପରବର୍ତ୍ତୀ ପର୍ଯ୍ୟାୟରେ 50ରୁ କମ୍ ବୟସ ଥିବା ବ୍ୟକ୍ତିଙ୍କୁ କରୋନା ଟିକା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏହି 30 କୋଟି ଜନସଂଖ୍ୟାଙ୍କୁ ସମ୍ଭବତଃ 60 କୋଟିର ଡୋଜ୍ ଦିଆଯିବ। 50ରୁ 70 ଲକ୍ଷ ସ୍ୱାସ୍ଥ୍ୟକର୍ମୀ, 2 କୋଟିରୁ ଅଧିକ ଫ୍ରଣ୍ଟଲାଇନ୍ କର୍ମଚାରୀ, ପୋଲିସ୍ ମ୍ୟୁନିସିପାଲିଟି କର୍ମଚାରୀ ଓ ସଶସ୍ତ୍ର ବାହିନୀ, ସେହିପରି 50 ବର୍ଷରୁ ଅଧିକ ଥିବା ପ୍ରାୟ 26 କୋଟି ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ କରୋନା ଟିକା ଦିଆଯିବ। ଚଳିତ ମାସ ଅକ୍ଟୋବର 24 ତାରିଖରେ ଅନୁଷ୍ଠିତ ହେବ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ହେଲେ କୋଭିଡ୍ କଟକଣା ପାଇଁ ଚଳିତ ବର୍ଷ ଛତର ଯାତ୍ରାରେ ଭକ୍ତଙ୍କ ପାଇଁ ସମାଗମ ଏବଂ ଶୋଭାଯାତ୍ରାକୁ ବାରଣ କରିଛି ପ୍ରଶାସନ। ଅନ୍ୟପଟେ ଛତର ଯାତ୍ରାରେ ପଶୁ ବଳି ବନ୍ଦକୁ ନେଇ ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଭବାନୀପାଟଣା ବାସିନ୍ଦା। ସୁପ୍ରିମକୋର୍ଟ ପଶୁ ବଳି ବନ୍ଦକୁ ଭକ୍ତର ଭାବାବେଗ ସହିତ ଜଡ଼ିତ ବୋଲି କହିବା ସହ ଛତର ଯାତ୍ରାରେ ପଶୁ ବଳି ନିଷେଧାଦେଶ ଉପରେ ମଧ୍ୟବର୍ତ୍ତୀକାଳୀନରେ ସ୍ଥଗିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କଳାହାଣ୍ଡିବାସୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ମାନ୍ୟବର ହାଇକୋର୍ଟଙ୍କର 6/2020ରେ ସେ ଦେଲେ ଯେ ଛତର ଯାତ୍ରାରେ ସମସ୍ତ ପ୍ରକାର ବଳିକେ ନିଷେଧ କରିଥିଲେ। ସେ ଅର୍ଡ଼ର ବିରୁଦ୍ଧରେ ଆମର ଏନ ଲୋକାଲ ସମାଜସେବୀ ଭବାନୀ ଶଙ୍କର ନିଆଲ ସୁପ୍ରିମକୋର୍ଟରେ ସ୍ପେଶିଆଲି ପିଟିସନ ଦାୟର କରିଥିଲେ ଆଉ ସେଥିରେ ଆମେ ଦେଖାଇଥିଲୁ ଯେ ଏଇଟା କଳାହାଣ୍ଡିର ଗୋଟେ ଧାର୍ମିକ ପରମ୍ପରା, ଧାର୍ମିକ ବିଶ୍ୱାସ ଜଡ଼ିତ ଅଛି ଆଉ ସେଥିର୍ଲାଗି
ଏଇଟା ଏକ ପାଖିଆ ଭାବେ ମାନ୍ୟବର ହାଇକୋର୍ଟଙ୍କର ଯେନ୍ ଆଦେଶ ଦିଆହେଇଛି ସେଇଟା ନ୍ୟାୟୋଚିତ ନେଇ ସେ ତାର ଉପରେ ତର୍ଜମା ହଉ ବୋଲିକି ହଉ ମାନ୍ୟବର ହାଇକୋର୍ଟ ତା ଏ ସୁପ୍ରିମକୋର୍ଟ ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଉପରେ ଅନ୍ତରୀମ ରହିତାଦେଶ ଜାରି କରିଛନ୍ତି। ଏହା ଉପରେ ମୋର କହିବାର କଥା, ଓଡ଼ିଶା ସରକାର ଯେଭଳି ଭାବରେ ନିଜେ ନିଜେ ଯାଇକି ବନ୍ଦ କରିବାର ଯୋଜନା କଲେ ଏବଂ ଯେଉଁ ହାଇକୋର୍ଟ କାହାକୁ ନ ଡାକିକି ଯେଉଁ ରାୟ ଦେଲା, କଳାହାଣ୍ଡି ଜିଲ୍ଲାର ପ୍ରଶାସନ କି ଆମ ରାଜପରିବାର କି ଯେଉଁମାନେ ଏଇଠି ସଂଶ୍ଲିଷ୍ଟ ଅଛନ୍ତି, ଗୁଜବ କାହାକୁ ନ ଡାକିକି ଯେଉଁ ରାୟ ଦିଆଗଲା ଓଡ଼ିଶା ହାଇକୋର୍ଟରୁ, ଏମାନେ ସମ୍ମନ ନ କରିଥିବା କାରଣରୁ ମୁଁ ଦୁଃଖ ପ୍ରକାଶ କରୁଛି। ଯାହା ବି ହେଉ, ସେ ସୁପ୍ରିମକୋର୍ଟରେ ଯେଉଁ ରାୟ ହେଲା, ଯତ୍ ପୂର୍ବଂ ପରମ୍ପରାରେ ମାଆଙ୍କର ଛତର ଯାତ୍ରା ବାହାରିବ ଏବଂ ତାକୁ ପାଳନ କରିବା ପାଇଁ କୌଣସି ପ୍ରତିବନ୍ଧକ ରହିବ ନାହିଁ, ସେ ଜଜମେଣ୍ଟକୁ ମୁଁ ସମ୍ମାନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ତଦ୍ୱାରା ଆମେ ସମସ୍ତେ ଉଲ୍ଲସିତ ଏବଂ ଆମ ସମସ୍ତଙ୍କୁ ମନେ ଅଛି, ଜଣା ଅଛି କରୋନା ସମୟରେ ବହୁତ ସଂଖ୍ୟକ ଲୋକ ସମାବେଶିତ ହେବେ ନାହିଁ, ପ୍ରଶାସନ ମଧ୍ୟ ସେ ବିଷୟରେ ସଜାଗ ରହିବ ଏବଂ ଯେଉଁମାନେ ଯେଉଁ ରୀତିରେ ପୂଜା ପାର୍ବଣ କରି ଆସନ୍ତି କାହାରି ମନରେ କୌଣସି ପ୍ରଶାସନ ଆଘାତ ନ ପହଞ୍ଚନ୍ତି। ଗତ 6 ତାରିଖରେ ଘଟିଥିବା ବ୍ରହ୍ମପୁରତା ପହି ମହାନ୍ତେ ସାହି ବନ୍ଧ ଡିଅରେ ସୁନା ଦୋକାନୀ ମହେଶ୍ୱର ସାହୁଙ୍କୁ ଆକ୍ରମଣ କରି ଲୁଟ୍ ଘଟଣାରେ 11 ଜଣ ଲୁଟେରାଙ୍କୁ ଗିରଫ କରିଛି ପୁଲିସ। ମୁଖ୍ୟ ଅଭିଯୁକ୍ତଙ୍କ ସହ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଧର୍ମଶାଳା ପୁଲିସ। ଲୁଟେରାମାନେ ସୁନା ଦୋକାନୀଙ୍କୁ ଆକ୍ରମଣ କରି ତାଙ୍କଠାରୁ 800 ଗ୍ରାମ ସୁନା, 15 କେଜି ରୂପା ଓ 1,00,000 ଟଙ୍କା ସହ ତାଙ୍କର ସ୍କୁଟି ଲୁଟ୍ କରିଥିଲେ। ତେବେ ଗିରଫ ପରେ ଲୁଟେରାଙ୍କଠାରୁ 5,99,000 ଟଙ୍କା, 12 କେଜି 200 ଗ୍ରାମ ରୂପା ଅଳଙ୍କାର, 76 ଗ୍ରାମ ସୁନା ଅଳଙ୍କାର, ଗୋଟିଏ ପିସ୍ତଲ, 2 ଗୋଳି ଏବଂ 11 ମୋବାଇଲ ଜବତ କରିଛି। ଗତକାଲି ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମୟୂରଭଞ୍ଜର 4 ଜଣ ଛାତ୍ର ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହାକି ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ନୂଆ ଆଶା ବିଶ୍ୱାସ ସଞ୍ଚାର କରିବା ସହ ଅନୁଷ୍ଠାନ ପାଇଁ ଗୌରବ ଆଣିପାରିଛି। ଏମାନଙ୍କ ମଧ୍ୟରୁ ମାନସ ମହାପାତ୍ର 614 ନମ୍ବର ରଖିଥିବା ବେଳେ ଅର୍ପିତ କୁମାର ପଣ୍ଡା 605 ନମ୍ବର ରଖିଛନ୍ତି। ସେହିପରି ଜନଜାତି କ୍ୟାଟେଗୋରିରୁ କାର୍ତ୍ତିକ ମୁର୍ମୁ 394 ନମ୍ବର ସହ ଉମେଶ ସର୍ଦ୍ଦାର 400 ନମ୍ବର ରଖି ମେଡିକାଲ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆଜି ଏହି 4 ଜଣ କୃତିକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରାଯାଇଛି। ତେବେ ବିଶ୍ୱାସ କ୍ଲାସେସ୍ରେ ପଢ଼ୁଥିବା ଏହି 4 ଜଣ କୃତି ଛାତ୍ରଙ୍କ ପାଇଁ ଜିଲ୍ଲାର ସବୁଆଡ଼େ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଖୁସି ଅଛି, ମୁଁ ସମସ୍ତେ ବି ଖୁସି ଅଛନ୍ତି, ମୁଁ ବି ଖୁସି ଅଛି। ଶ୍ରେୟ ସମସ୍ତଙ୍କୁ ଦେବି, ଟିଚର୍ ମାନେ ବହୁତ ଭଲ ପଢ଼ାଉଥିଲେ ଆଉ ଷ୍ଟୁଡେଣ୍ଟ ମାନେ ବି ବହୁତ ଭଲ ପଢ଼ୁଥିଲେ, ତ ସେପାଇଁ ହେଇପାରିଛି, ତ ସମସ୍ତଙ୍କୁ ଶ୍ରେୟ ଦେବି। ଏଇଠୁ କୋଚିଂରୁ ଯାଇକିନା 4 ଘଣ୍ଟା ଟାଇମ୍ ମିଳେ, 3-4 ଘଣ୍ଟା ପଢ଼େ, ଆଉ ବାକି ତ ସ୍କୁଲ ତ ଯାଏ, ତ ସେଇପାଇଁ ଟାଇମ୍ ହୁଏନି, ଛୁଟି ଦିନରେ ଭଲସେ ପଢ଼େ। ମୁଁ ଆଜ୍ଞା ବହୁତ ଖୁସି, ନିଜର ମୟୂରଭଞ୍ଜର ପିଲାମାନେ ଯେହେତୁ ପାଉଛନ୍ତି, ଗରିବ ଦୁଃଖୀ ପିଲା ପାଉଛନ୍ତି, ତାପରେ ଆମର ଆଖପାଖର ଧନୀ ପିଲାମାନେ ବି ପାଉଛନ୍ତି, ସେପାଇଁ ମୁଁ ବହୁତ ଖୁସି। ଘରେ ରହିଛି, ଘରେ ରହିକରି ପଢ଼ାଉଛି, ସାର୍ମାନଙ୍କୁ ସବୁ ବାହାରୁ ଆଣୁଛି। ଭୁବନେଶ୍ୱରରୁ ଆମର ବାୟୋଲୋଜି ସାର୍ ଆସନ୍ତି, ଫିଜିକ୍ସ ସାର୍ ବାଲେଶ୍ୱରରେ ପଢ଼ାନ୍ତି, ଏଠି ପଢ଼ାନ୍ତି। କଟକ ତେଲେଙ୍ଗା ପେଣ୍ଠ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନଙ୍କର ମୃତ୍ୟୁ ହୋଇଛି। 16 ନମ୍ବର ଜାତୀୟ ରାଜପଥ କଟକ ତେଲେଙ୍ଗା ପେଣ୍ଠ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ରାସ୍ତା କଡ଼ କେନାଲକୁ ପଶିଯାଇଥିଲା ଦାମୀ ଜାଗୁଆର କାର୍। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତି 3ଟାରେ କଟକ ଆଡ଼ୁ ଏହି କାର୍ ଭୁବନେଶ୍ୱର ଆଡ଼କୁ ଦ୍ରୁତ ଗତିରେ ଆସୁଥିଲା। ତେବେ ଗାଡ଼ିଟି ତେଲେଙ୍ଗା ପେଣ୍ଠ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଛୋଟ କ୍ୟାନେଲ ଭିତରକୁ ଖସି ପଡ଼ିଥିଲା। ଗାଡ଼ିଟି ପାଣିରେ ବୁଡ଼ି ରହିଥିବା ବେଳେ ପୋଲିସ ପହଞ୍ଚି ଗାଡ଼ିରେ ଥିବା 3 ଜଣଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ, ହେଲେ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ରାତି 2:30 ଭିତରେ ଆମ ଦୟାଳ ଢାବା ପାଖରେ ସେ ଗୋଟେ ମର୍ମନ୍ତୁଦ ଆକ୍ସିଡେଣ୍ଟ ସେ ଏକ୍ସପାୟାର କରିଦେଇଛନ୍ତି। 3 ଜଣ ସାଙ୍ଗ ସେ ଥିଲେ, 3 ଜଣଯାକ ସାଙ୍ଗ ଏକ୍ସପାୟାର କରିଦେଇଛନ୍ତି। ସେ ଜଣେ ହେଉଛନ୍ତି ଆମର ପୂର୍ବତନ ସାଂସଦ ଅମରନାଥ ପ୍ରଭୁଙ୍କ ପୁଅ, ଆଉ 2 ଜଣ ତାଙ୍କ ସାଙ୍ଗ, ଜଣେ ଆଉ 2 ଜଣ ତାର ସାଙ୍ଗ ଅଛନ୍ତି ତାଙ୍କ ସାଙ୍ଗରେ। ସେ କଟକରୁ ଆସିଥିଲେ ବୋଧେ, ତାଙ୍କ ସାର ବାହାଘର ଯେହେତୁ ଠିକ, ତାର କେଉଁ ସାଙ୍ଗ ପାଖକୁ ବୋଧେ ଆସିଥିଲେ, ସେ ଏଇଥିରୁ ଫେରିକି ଗଲାବେଳେ ବାଟରେ ଏମିତି ଆକ୍ସିଡେଣ୍ଟ।
खोलिला अपराजिता षडंगी ऑफिस। अपराजिता षडंगी जन्मदिन उत्सव पालन वीडियो आधार में कार्यानुष्ठान भुवनेश्वर महानगर निगम कर्तृपक्ष 15 दिन सिल करने स्थान को विशोधन सूचना बीएमसी किंतु सिल होबार 7 दिन में खोलिला ऑफिस। अपराजिता षडंगी उपस्थित कार्यालय खोली बीएमसी अधिकारी ऑफिस खोलिबा पूर्व सरकार को टार्गेट कले अपराजिता ऑफिस सिल करिबा बेआईन थिला बोले से कहिसथि। एटा जोनल डेप्टी कमिश्नर दे चिट्ठी आमे तांको अलाउ करुछु खोलिबा चिट्ठी चाहूली जे से माने जो तरीका अच्छी से तरीका रे कथाबार्ता करंतु आ भूल काम न करंतु बेआईन काम न करंतु आमे चाहूनु जे से माने बेआईन काम करंतु। यस बंधुगण गोटे कथा कहिदिए एटा काही कहली मु एटा काही मांगली राति रे आसी थिले दि जन को पठाई थिले खोली देबा पई काली राति रे 11टा रे मोर ऑफिसर को घर को 11टा राति रे मते फोन आसला खोलिबा को चाहौ छंती व्यस्त हो छंती खोलिबा को चाहौ छंती मु कहितली आगे लेखा कोठी कहले लेखा दो नंती खाली आसी को छंती आगे जल्दी जल्दी टिके खोली देबा राति रे मु तांको कहितली जे विनम्रता सहित कथा हबो कहिबो जे लेखा दरकार आज सखळे आ दुई जन बंधु आसी थिले मु बीएमसी रे थिली प्रशासन प्रति मोर बहुत सम्मान रही रही सब बड़े दी जन कर्मचारी कहगला आसिकी हाथ रे लेखिकी देले आमे मना कलु कमिश्नर किंबा डेप्टी कमिश्नर लेखिकी दियंतु जेहेतु आसी जाई आमे सब बड़े प्रशासन सांगरे अच्छु प्रशासन सांगरे रहिबु। आज 2196 नुआ करोना पॉजिटिव चिन्हट होती क्वारंटाइन सेन्टर 1274 चिन्हट होता बेले स्थानीय संक्रमण संख्या रही है 922 खोर्धार सर्वाधिक 259 चिन्हट होता बेले 175 कटक्रु चिन्हट होती आज 17 जन मुंट नहीं महामारी राज्य में मोट पॉजिटिव संख्या 266,345 पहुंची बेले सक्रिय केस रही 23,786 एवं सुधा करोन सुस्थ हो सारी 241,385 पुरी रेल स्टेशन 6 वर्ष तले घटी तीनोटी ट्रेन पुणी मोकदमार राय प्रकाश पाई अभियुक्त सुभाष रामचंद्रन को दोषी सब्यस्त कर मुख्य विचार विभाग मजिस्ट्रेट डॉक्टर इंदु शर्मा शुक्रवार सुभाष को 25 वर्ष ससम कारदंड 75,500 टंका जोरीमाना आदेश देते 2015 नवेम्बर 12 तारीख में पुरी रेल स्टेशन में भयावह ट्रेन पुणी घटना घटी प्लाटफर्म रही पुरी नूआदिल्ली नंदनकानन एक्सप्रेस पुरी तिरुपति विलासपुर एक्सप्रेस एवं पुरी हावड़ा एक्सप्रेस ट्रेन रे केतक स्लीपर कोच रे कौन दुर्वृत्त निआ लगे तेज एथो 5टी स्लीपर कोच पोड़ पाउंस हो जाता यह अग्निकाण्ड में कौन रेलयात्री कि कर्मचारी मृताहत हो न गरीब हिताधिकारी चाउल हड़प उद्यम एभली किसी सांघातिक अभियोग अनुगुल ब्लक तलगड़ गांव आभली अभियोग कर अनुसूचित जाति और जनजातिर हिताधिकारी आई हरिलुट पछे डिलर संप्रति सीधासख अभियोग कर हिताधिकारी महामारी महालुट दीपा लोक हिताधिकारी चून लगा डिलर गरीब हिताधिकारी राशन सामग्री हड़प अभियोग चंचकता करी हिताधिकारी राशन लुटि ने डिलर यह होती अनुगुल ब्लक तलगड़ ग्रामर कांचो नायक बयसर अपराह्नरे पाद थापि सारी वयस्का असहाय महिला परिवार कहले से और भिन्नक्षम झील दीर्घ वर्ष पूर्व स्वामी आरपारी को चली जाइंट तेरे आगर मजूरी कम कर जहां दुई पैसा रोजगार कर घर चल आग भम करंचन सरकारी राशन कार्ड में जहां कि चाउल मिले पेट को दुई मिठा दाना जाए तेरे निरीह असहाय नाँ राशन सामग्री हरिलुट नवेम्बर और डिसेम्बर नपूरण काले से पाई उभय मसर चाउल हेले बास्तवता किंतु संपूर्ण भिन्न तेरे संपृक्त अंचल डिलर चंचकता करी कांचन काले चाउल नहीं उल्लेख कर कांचन खातार नखि दै जति कोन लिखि छी पाइजु बोली किंतु पाइछु कि नहीं नहीं
ତେବେ କେବଳ କାଞ୍ଚୁ ନୁହନ୍ତି, ତଳଗଡ଼ ଗାଁର ପ୍ରାୟ ହିତାଧିକାରୀଙ୍କ କ୍ଷେତ୍ରରେ ଘଟିଛି ଏଭଳି ଘଟଣା। ଗରିବ ଅସହାୟ ନିରକ୍ଷରତାର ବେଶ ଫାଇଦା ନେବାକୁ ଉଦ୍ୟମ କରିଛନ୍ତି ସମ୍ପୃକ୍ତ ଡିଲର। କାହାକୁ ଚାଉଳ ମିଳିନାହିଁ ତ ପୁଣି କିଏ ଆବଶ୍ୟକତା ଠାରୁ କମ୍ ଚାଉଳ ପାଇଛି, ସେହିପରି କାହାକୁ 2 କିଲୋ ଡାଲି ତ ପୁଣି କାହାକୁ 3 କିଲୋ। ସେପଟେ ଲୋକଙ୍କ ପୁଞ୍ଜିଭୂତ ଅସନ୍ତୋଷ ନେଇ ଅବଗତ ହେବା ପରେ ରାସନ କାର୍ଡରେ କାଣ୍ଡଛାଣ୍ଡ ଉଦ୍ୟମ କରିଛନ୍ତି ଡିଲର। ଶୁଣନ୍ତୁ କେମିତି କ୍ୟାମେରା ସାମ୍ନାରେ ନିଜର ଅସନ୍ତୋଷ ଜାହିର କରିଛନ୍ତି ହିତାଧିକାରୀ। ଚାଉଳ ଅସୁବିଧା ହେଇଛି, 2 ମାସର ଚାଉଳ ସେ ଗ୍ୟାପ୍ କରିକିରି କାଟି ଦେଇଛି। ସେ ନିଜେ ଯୋଚେ ହେଇକିରି ଆସିକିରି କହିଛି ଯେଉଁ ଚାଉଳ ମୋର ଏଟା ଭୁଲ, ଫେରେ ସେ ନିଜେ କାଟିକିରି ଯାଇଛି। ଚାଉଳ ମିଳିବାର ଭାରି ଅସୁବିଧା ହେଉଛି, ଚାଉଳ ଯେତିକି ଦେବା କଥା ସେତିକି ଦେଉନାହାନ୍ତି, ଯେତିକି ଦେବା କଥା ନେଇ ଆକ୍ଚୁଆଲି 8 ମାସ ଚାଉଳ ପକେଇ ଦେଉଛି, ଧର 2 ମାସରେ ଚାଉଳ ଦେଲେ 4 ମାସରେ ଏକ୍ସଟ୍ରା ପକେଇ ଦେଉଛି, କହିଲେ ଫେରେ ଓଲଟା ସେଟା କହୁଛନ୍ତି। ଡାଲି କାହାକୁ 3 କିଲୋ ମିଳେ, ଆମକୁ 2 କିଲୋ ଲେଖା ମିଳୁଛି, ଯଦି କହିଲେ ଆମକୁ ଓଲଟା ସେଟା କହୁଛନ୍ତି। ଏଇ ଗରିବ ଲୋକ ସାର ଏମିତି ଅଛୁ, ଆମ କଥା କେହି ଶୁଣାନ୍ତି, ଏମିତି ଏମିତି କଥା ଅଛି। ମହାମାରୀରେ ମହା ଲୁଟ୍ ଉଦ୍ୟମ, ସେ ପୁଣି ଗରିବ ଅସହାୟଙ୍କ ଚାଉଳ ଉପରେ। ତେବେ ଅଭିଯୋଗ ପରେ ଆମେ ଯୋଗାଣ ଅଧିକାରୀଙ୍କ ମତାମତ ଲୋଡ଼ିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିବା ସହ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ତିର୍ତ୍ତୋଲ ଉପନିର୍ବାଚନକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, ସେଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ କଟକଣା ଭିତରେ କିଭଳି ମତଦାନ କରାଯିବ ସେ ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୋଟ 9 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୋଟ 2,49,153 ଜଣ ମତଦାତା ସେମାନଙ୍କର ମତଦାନ କରିବେ। ପ୍ରଶାସନ ପକ୍ଷରୁ ନିର୍ବାଚନ ମଣ୍ଡଳୀରେ ମୋଟ 373 ବୁଥରେ ମତଦାନ କେନ୍ଦ୍ର କରାଯିବା ପାଇଁ ସ୍ଥିର କରାଯାଇଥିବା ବେଳେ 1,020 ଜଣ ବ୍ୟକ୍ତିଙ୍କୁ ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ କରାଯାଇଛି। ଏହା ସହିତ ଦିବ୍ୟାଙ୍ଗ, କୋଭିଡ ଆକ୍ରାନ୍ତ ଏବଂ ସନ୍ଦେହ ବ୍ୟକ୍ତିମାନଙ୍କ ପାଇଁ ଚଳିତ ଥର ପୋଷ୍ଟାଲ ବାଲାଟ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ମୋଟ 3,681 ଜଣ ଭୋଟର ପୋଷ୍ଟାଲ ବାଲାଟ ମାଧ୍ୟମରେ ମତଦାନ ପାଇଁ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ପୁଣି ଜନନୀ ଯନ୍ତ୍ରଣା, ଗାଁର ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲା ନାହିଁ 108 ଆମ୍ବୁଲାନ୍ସ, 1.5 କିଲୋମିଟର ଚାଲି ଚାଲି ଗଲେ ଗର୍ଭବତୀ ମହିଳା, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଘିଆ ପଞ୍ଚାୟତର ବଡ଼ମାଲ ଗାଁରେ। ଗାଁର ବାସନ୍ତୀ କୁମ୍ଭାର ପ୍ରସବ ଯନ୍ତ୍ରଣା ଅନୁଭବ କରିବା ପରେ 108 ଆମ୍ବୁଲାନ୍ସକୁ ପରିବାର ଲୋକେ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଥିଲା, ହେଲେ ବଡ଼ମାଳ ଛକରୁ ନନ୍ଦପାଲି ରାସ୍ତା ଅତ୍ୟନ୍ତ ଖରାପ ଥିବାରୁ ଅଧା ବାଟରେ ରହିଗଲା ଆମ୍ବୁଲାନ୍ସ। ଗାଁ ଲୋକଙ୍କ ସହାୟତାରେ ଚଲାଇ ଚଲାଇ ମହିଳାଙ୍କୁ ଆମ୍ବୁଲାନ୍ସ ପାଖକୁ ଅଣାଯାଇଥିଲା, ପରେ ତରଭା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ଚିକିତ୍ସା କରାଯାଇଛି। ଗାଁ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଏହି ରାସ୍ତା ମରାମତି କରିବାକୁ ଦାବି କରିଥିଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ସେ ନିଜେ ହୋଇଛନ୍ତି ସ୍ୱାବଲମ୍ବୀ, ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଦୀର୍ଘ 20 ବର୍ଷର ଅହରହ ପରିଶ୍ରମ ଆଉ ସଂଘର୍ଷ ପରେ ମିଳିଛି ସଫଳ। ଆମେ କହୁଛୁ କୋରାପୁଟ ଜିଲ୍ଲା ଜୟପୁରର ମଞ୍ଜୁଳା ପାତ୍ରଙ୍କ କଥା, ଯାହା କୋରାପୁଟ ସମେତ ଅନ୍ୟ ଜିଲ୍ଲାମାନଙ୍କରେ ବେଶ ଲୋକପ୍ରିୟ। ଦେଖିବା ମଞ୍ଜୁଳାଙ୍କ ପାତ୍ର ଶୁଭମ ଆଚାର ଖଟା ମିଠା କାହାଣୀ। ସେ ସ୍ୱାବଲମ୍ବୀ, ଅନେକ ମହିଳାଙ୍କ ପାଇଁ ପ୍ରେରଣା। 10ରୁ ଉର୍ଦ୍ଧ ପରିବାରକୁ ଚଳାଉଛି ଶୁଭମ ଆଚାର, ବର୍ଷକୁ କରୁଛନ୍ତି 40 ଲକ୍ଷ ଟଙ୍କାର ବେପାର। ବଡ଼ ପାହାଡ଼ ଘେରା କୋରାପୁଟ ଜିଲ୍ଲା ଜୟପୁର ସହରର ମଞ୍ଜୁଳା ପାତ୍ର, ଖଟା ମିଠା ଆଚାରରେ ଭରା ତାଙ୍କ ଶୁଭମ ଆଚାର କାରଖାନା, ଯେଉଁଠି ତିଆରି ହୁଏ 42 ପ୍ରକାରର ଭଳିକି ଭଳି ଆଚାର। ଆମ୍ବଠାରୁ ଆରମ୍ଭ କରି ଲେମ୍ବୁ, ପଣସ, ଅଦା, ଲଙ୍କାର ସୁସ୍ୱାଦ ଆଚାର, ଯାହାକୁ କିଣିବା ପାଇଁ ବଢ଼େ ଲୋକଙ୍କ ଭିଡ଼। କେବଳ କୋରାପୁଟ ଜିଲ୍ଲାରେ ନୁହେଁ, ଅନ୍ୟ ଜିଲ୍ଲାମାନଙ୍କରେ ରହିଛି ଶୁଭମ ଆଚାର ବ୍ୟବସାୟ। 20 ବର୍ଷ ତଳେ ମାତ୍ର 100 ଟଙ୍କାର ପୁଞ୍ଜି ଲଗାଇ ଘରେ ଆଚାର ପ୍ରସ୍ତୁତ ଆରମ୍ଭ କରିଥିଲେ ମଞ୍ଜୁଳା। ମଞ୍ଜୁଳାଙ୍କ ଦୀର୍ଘ ବର୍ଷର ସଂଘର୍ଷ ତାଙ୍କୁ ଦେଇଛି ଜଣେ ସଫଳ ଆଚାର ବ୍ୟବସାୟୀର ପରିଚୟ, କୁଟୀର ଶିଳ୍ପରେ ପରିଣତ ହେବା ସହ ଏବେ ବାର୍ଷିକ 40 ଲକ୍ଷ ଟଙ୍କାର କାରବାର କରୁଛନ୍ତି। ଏହି ଶିଳ୍ପ ଦ୍ୱାରା ମଞ୍ଜୁଳାଙ୍କ ପରିବାର ଆତ୍ମନିର୍ଭରଶୀଳ ହେବା ସହ 10ରୁ ଉର୍ଦ୍ଧ ପରିବାରକୁ ଜୀବିକା ଯୋଗାଇବାରେ ସଫଳ ହୋଇଛନ୍ତି। ମୁଁ ପ୍ରଥମେ ଛୋଟ କିରାଣୀ ଦୋକାନ କରିଥିଲି, ଆଉ ମୋ ସ୍ୱାମୀ ସେବା ପେପର ମିଲ୍ରେ ଜବ୍ କରୁଥିଲେ। ସେବା ପେପର ମିଲ୍ର
ଡାଉନ୍ ହେବା ଫଳରେ ଆମେ ଖାଇବା ପାଇଁ କେମିତି କରିବୁ ବୋଲି ଭାବିକି ପିଲାମାନଙ୍କର ଭବିଷ୍ୟତ ପାଇଁ ମୁଁ ଏଇ ସାହାଯ୍ୟ ନେଲି। ପ୍ରଥମରେ ଘରେ ଅଳ୍ପ ଆଚାର କଲି, ସେଇଟା ଲୋକଙ୍କୁ ଖୁଆଇବା ପରେ ସେମାନଙ୍କର ପସନ୍ଦ ହେଲା, ପସନ୍ଦ ହେଲା ପରେ ବ୍ୟବସାୟରେ ପରିଣତ କଲି। ମୋ ପରିବାରର ସୁବିଧା କଲି, ତା ସହିତ ଗୋଟେ 10 ଜଣଙ୍କୁ ଖଣ୍ଡେ ମୁଁ ସେମାନଙ୍କର ପରିବାର ଚଳାଇବା ପାଇଁ ସୁବିଧା ଦେଇପାରିଲି। ଆଉ ଘର କାମ ସବୁ ସାରିକିନା ଏଇଠି ଆଚାର କାମ କରିବାକୁ ଆସୁଛୁ, ଆଉ ମାଉସୀ କରୁଛନ୍ତି, ତାଙ୍କ ପାଖରେ ଆମେ ଶିଖୁଛୁ, ଶିଖିକିନା 2 ପଇସା ରୋଜଗାର ମିଶା କରୁଛୁ। ତଟକା ପରିବା ଓ ଫଳରେ ତିଆରି ହୁଏ ଏହି ଆଚାର, ଆଚାରର ଦାମ ମଧ୍ୟ ବେଶ ସୁହାଇଲା ଭଳି, ତେଣୁ ସମସ୍ତଙ୍କୁ ଆକୃଷ୍ଟ କରେ ଶୁଭମ ଆଚାର। ଏହି ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ସରକାରଙ୍କର ସହାୟତା ଲୋଡ଼ିଛନ୍ତି ମଞ୍ଜୁଳାଙ୍କ ପରିବାର। ମଞ୍ଜୁଳା ଆହୁରି 10 ଜଣ ମହିଳାଙ୍କୁ ରୋଜଗାର ଦେବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ମଞ୍ଜୁଳାଙ୍କ ସ୍ୱାମୀ। ଆମେ ଆଚାର ଯେଉଁ କରୁଛୁ, ଆମେ ସ୍ୱାବଲମ୍ବୀ ଅଛୁ ଏଥିରେ, ଆଉ ଆ ସହିତ ବି ଅନ୍ୟମାନଙ୍କୁ ବି ଆମେ ସ୍ୱାବଲମ୍ବୀ କରିପାରୁଛୁ। ଆପଣ ଦେଖିପାରୁଥିବେ ଗୋଟେ 5-6 ଜଣ ଶ୍ରମିକ ଏଠାରେ କାମ କରୁଛନ୍ତି, ସେମାନେ ନିଜର ଘର କାମ କଲା ପରେ ତାପରେ ଆମର ବଳକା ସମୟ ଏଠି ଆସିକରି ଆଚାର ଶିଖୁଛନ୍ତି ଏବଂ ଆମର ସହଯୋଗ କରୁଛନ୍ତି, ସେମାନେ ବି 2 ପଇସା ରୋଜଗାର କରିପାରୁଛନ୍ତି। ନିର୍ଭର ନ ହୋଇ ସେ ହୋଇଛନ୍ତି ଆତ୍ମନିର୍ଭରଶୀଳ, ଏହା ସହ ଅନ୍ୟମାନଙ୍କୁ ଦେଉଛନ୍ତି ରୋଜଗାର। ମଞ୍ଜୁଳାଙ୍କ ଆଚରଣର ଯେଭଳି ରହିଛି ପ୍ରଶଂସା, ସେହିପରି ତାଙ୍କ ଆଚାରକୁ ମଧ୍ୟ ଅନେକ ପ୍ରଶଂସା କରାଯାଉଛି। କୋରାପୁଟ ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ସମୟ ସରିଛି ବୁଲେଟିନ୍ କୁ, ଏଠି ରଖୁଛୁ, ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।